ଗମାନନ ରାବଣ ବ୍ରହ୍ମବଳେ ହେଉଛି ପରିହାର ଆହୁରି ଅଛି ସମସ୍ତ ହସ୍ତିର ବଳ ଭଲରେ ଭଲରେ କହୁଛି ଶୁଣି ପୂର୍ବକ ଖାଏ ନା ତାହେଲେ ରାଜେ ଏବେ ତ ମତେ ଖାଇ ଖାଇକୁ ତୁ ଉପଯୁକ୍ତ ଖାଇছে ହଁ ହଁ ଖାଇছে ଶାସ୍ତ୍ରୀ ହାସ୍ୟ ଲାଗେ ତମ ହାସ୍ୟ ଶୁଣି ମୋ ଶବ୍ଦରେ କରିବାକୁ କେହି ନାରୀ ଝିଅ ତୁ ସ୍ଥାନ ଧରି ହୋଇ ଶ୍ମଶାନର ସାବରକୁ ନେବୁ ଶାସ୍ତି ଭଲରେ ଭଲରେ କହୁଛି ସାରିଆ ବଧାଇଯିବି ସ୍ୱଦେଶ ମହାନ ଦେଖୁଛନ୍ତି ପ୍ରଭୁ ଭୋକର କାମ କରିକି ପ୍ରତିବାଦ କରୁଛି ବାପିକା ଦେଇଦେଲୁ